ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କେବେଠୁ ତ ମୁଁ ବ୍ଲଗ୍ ଆଣିନଥିଲି, ଏଇଟା ଆଜି ଆଣିଛି କେତେ ଦିନ ପରେ। ଆକ୍ଚୁଆଲି ଏଇଟା ହେଉଛି ରବିବାର ଦିନର ବ୍ଲଗ୍ଟା। ଆଉ ରବିବାର ଦିନ ମୁଁ ସକାଳ, ଆପଣ ତ ଦେଖିଲେ, 6ଟା 6:30 ବେଳକୁ ଉଠିକିରି ମୁଁ ରିଷୁକୁ ଶୋଇଥିଲା, ରିଷୁକୁ କ୍ଷୀର ଦେଇକିରି ତାପରେ ଗଲି। ରବିବାର ମୁଁ ପୂଜା କରୁଥିଲି ତ, ପୌଷ ରବିବାର। ତାପରେ ଗଲି ମାର୍କେଟ ଫୁଲ, ଦୁବ, ସବୁ ପୂଜା ଜିନିଷ ଆଣିବା ପାଇଁ। ତ ମୁଁ ଉଠିକିରି ଫୁଲ, ଧୂପ ଜିନିଷ ଆଣିଛି କି ଆପଣମାନେ ଜାଣିଥିବେ ତ, ପୌଷ ମାସରେ ରବିବାର ସୂର୍ଯ୍ୟଙ୍କ ପୂଜା କରାହେଉଛି। ଆପଣମାନେ ବି ସମସ୍ତେ କରୁଥିବେ, କିଏ କିଏ କରୁଥିବେ। ମୁଁ ବି ମାନେ ମୁଁ ଏଇଟା ଷ୍ଟାର୍ଟିଂ କରୁଛି। ଏଇଟା ଭଲରେ ପଡ଼ିଲା, ମାନେ ଯେଉଁଦିନ ରବିବାର ଆଉ ଏକାଦଶୀ ପଡ଼େ ତାକୁ ରବି କ'ଣ କ'ଣ ଗୋଟେ କୁହନ୍ତି, ମୁଁ ତ ସେଇଟା ଜାଣିନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରୁଛି, ବଟ୍ ଏଇଟା ମୁଁ ପୌଷ ରବିବାର କରୁଥିଲି। ମୁଁ ରବିନାରାୟଣ ବ୍ରତ କରୁ, ହଁ, ରବିନାରାୟଣ ବ୍ରତ, ରବିନାରାୟଣ ବ୍ରତ କରୁନଥିଲି। ଯେଉଁ ଦିନ ପୌଷ ରବିବାର ଏକାଦଶୀ ପଡ଼େ ତାକୁ ରବିନାରାୟଣ ବ୍ରତ କୁହନ୍ତି। ତ ରବିନାରାୟଣ ବ୍ରତରେ ମୁଁ ଏଥର ଏଇ ବର୍ଷ ଷ୍ଟାର୍ଟ କରୁଛି ରବିବାର, ପୌଷ ରବିବାର। ପୌଷ ରବିବାର ଆକ୍ଚୁଆଲି ଆମର ସେପଟେ ମାନେ କରନ୍ତି, ବାହାଘର ହଉ ହଉ, ମ୍ୟାରେଜ୍ ପରେ ସାଙ୍ଗେ ସାଙ୍ଗେ କରନ୍ତି ପୌଷ ରବିବାରଟା। କାହିଁକିନା ସ୍ୱାମୀ ଆଉ ସନ୍ତାନ ପାଇଁ ଏଇଟା କରିଲେ ତାଙ୍କର ଦେହ ଭଲ ପାଇଁ ଏଇଟା କରନ୍ତି। ତ ମୁଁ ଏବେ ଷ୍ଟାର୍ଟ କଲି ରବିବାରରେ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପୂଜା କଲି, କ'ଣ କଲି, କ'ଣ ଖାଇଲି। ତ ଚାଲନ୍ତୁ। ଆକ୍ଚୁଆଲି ମୁଁ ଆସିଲା ପରେ ରିଷୁ ଉଠି ପଡ଼ିଥିଲା। ଉଠିଲା ପରେ ସେ ପୁରା ବୋଉକୁ ଦେଖିକିରି, ମୋତେ ଦେଖିକି ବହୁତ ଖୁସି ହେଇଯାଇଥିଲା। ତାକୁ ଆଉଥରେ ବୁଲିବାକୁ ନେଲି, ତା ପାଇଁ ଇଡ଼ଲି ତରକାରୀ ଆଣିଲି। ଇଡ଼ଲି ତରକାରୀ ଆଣିଲା ପରେ ଘରକୁ ଆସିଲେ, ଦେଖନ୍ତୁ, ଘରକୁ ଆସିଲା ପରେ ସେ ବହୁତ ଏକ୍ସାଇଟେଡ଼ ଯାଇକିରି ଆସିଲା ଆହୁରି ବୁଲି। ତେବେ ଘରକୁ ଆସିଲା ପରେ ଇଡ଼ଲି ତାକୁ ଦେଲି, ଇଡ଼ଲି ଦେଲି ତାକୁ, ସେ ଇଡ଼ଲି ବସିକିରି ଖାଇବ। ମୁଁ ଟିକେ ଗଛରେ ପାଣି ଦେଇନଥିଲି, ତ ଗଛରେ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଦେଖନ୍ତୁ, ଆମର ଏଠି ଗୋଲାପ ବି ହେଇଛି। ମୋତେ ଗଛରେ ପାଣି ଆଉ ଗଛକୁ ଦେଖିଲେ ବହୁତ ଖୁସି ଲାଗେ। ଗଛରେ ଯଦି ଫୁଲ ହେଇଥିବ ତାକୁ ଦେଖିବା ପାଇଁ ତ ବହୁତ ଖୁସି ଲାଗେ। ମୁଁ ସକାଳୁ ଉଠିବି, ଫାଷ୍ଟ ମୋର ନିଦ ଭାଙ୍ଗିଲେ ମୁଁ ଫାଷ୍ଟ ମୋର ଗଛକୁ ଦେଖିବି ଆଉ ପାଣି ଦେବି। ଦେଖନ୍ତୁ, ଗୋଟେ ଗୋଲାପ ପିଙ୍କ କଲର୍ ହେଇଛି, ସେବତୀ ହେଇଛି। ଇଡ଼ଲି ଏଠି ଖାଉଛି କୋକୋମେଲନ୍ ଦେଖିକିରି। ଦେଖନ୍ତୁ କେମିତି ରିସୁ ଖେଳନା ସବୁ ରଖିଛି। ମୁଁ ମାନେ ଘରର କିଛି କାମ ସରିନି, ଏବେ ତାର ସବୁ ଖେଳନା ଗୋଟେଇକିରି ବକେଟ୍ରେ ସବୁ ଘର ଅର୍ଗାନାଇଜ୍ କରି ରଖିଲି। ମାଉସୀ ଆସିନଥିଲା, ମାଉସୀ ଆସିଲା। ଏବେ ଆସିକିରି ଘର ଝାଟଉଛି, ଓଳଉଛି। ଓଳେଇଲା ପରେ, ସେ ଓଳେଇ ସାରିଲାଣି। ଓଳେଇ ସାରିଲା ପରେ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅର୍ଗାନାଇଜ୍ କରିକି ରଖିଦେବି, ସୋଫାର କଭର୍ ବି ପକାଇଦେବି। ରବିବାର ମାନେ ଏଇଟା ତ ଜାଣିଛନ୍ତି, ପୌଷ ରବିବାରଟା ପୁରା। ମୁଁ କିଛି ଖାଇନି, କ'ଣ ଖାଇବି, ମାନେ ପରଟା ତରକାରୀ ଖାଇ ଦେଇଥିଲି। ତ ଦେଖନ୍ତୁ ମୁଁ କେମିତି କାଲି ସ୍ପେଣ୍ଡ କଲି ପୌଷ ରବିବାର। ତ ମୁଁ ତ ବେଡ଼ସିଟ୍ ଏଠି ପକାଇ ଦେଇକିରି ସବୁ ଅର୍ଗାନାଇଜ୍ କରିକି ରଖିଦେଲି। ପୌଷ ରବିବାର କିଏ କେମିତି କରନ୍ତି ମୋତେ ନିଶ୍ଚୟ ଜଣାଇବେ କମେଣ୍ଟସରେ। ଦେଖନ୍ତୁ, ରିସୁ ଏଠି କୋକୋମେଲନ୍ ଦେଖୁଛି ଆମର ତା ଭାଇ ସହିତ। ମୁଁ ସବୁ ସଫାର କାମ ସରିଲା ପରେ, ଝଟା ଝଟ ଓଳେଇଲା ସରିଲା ପରେ ମୁଁ କଭର୍ ପକାଇଦେଲି, ବେଡ଼ସିଟ୍ ପକାଇଦେଲି। ଏବେ ଯିବି ଗାଧେଇ, ମାନେ ଗାଧେଇନି, ଗାଧେଇବା ପାଇଁ ଯିବି। ସବୁ କାମ ସରିଲା, ଘରର କାମ ସରିଲା ପରେ ମୁଁ ଯିବି ଗାଧେଇବା ପାଇଁ। ଗାଧେଇକି ମୁଁ ଏଠି ପଳେଇ ଆସିଲି। ରିଷୁକୁ ବି ଗାଧେଇ ଦେଲି। ରିଷୁକୁ ଫାଷ୍ଟ ଗାଧେଇକିରି ମୁଁ ନିଜେ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିଲା ପରେ ଆଜି ମୁଁ ରବିବାର ବ୍ରତ ମାନେ କରୁଛି ତ ଉପବାସଟା, ସେଥିପାଇଁ ମୁଁ ଶାଢ଼ୀ, ପୂଜାଟା, ସେଥିପାଇଁ ଶାଢ଼ୀ ପିନ୍ଧି ପକେଇଛି। ଶାଢ଼ୀ ପିନ୍ଧିକିରି ସିନ୍ଦୁର ଲଗେଇଲି, ଗାଧେଇଲି। ତାପରେ ଯିବି ମୁଁ ପୂଜା କରିବା ପାଇଁ, ଉପରକୁ ଯିବି। ଛାତ ଉପରେ ପୂଜା କରାଯାଏ। ଏଇଟା ସୂର୍ଯ୍ୟଙ୍କୁ ପୂଜା କରାଯାଏ, ଯେଉଁ ଖରା ଆସିଲେ ଚଉରା ମୂଳରେ ପୂଜା କରାଯାଏ। ତ ଆମର ବାଲକୋନିରେ ପ୍ରାୟ ଖରା ପଡ଼ୁନି, ସେଥିପାଇଁ ମୁଁ ଉପରକୁ ଯିବି। ସବୁ ଯୋଗଡ଼ା ହେଇଯାଇଛି। ଦେଖନ୍ତୁ, କ୍ଷୀର, ଦୁଇ ଚାଉଳ, ତାପରେ ହଳଦୀ ପାଣି, କୁମ୍ଭ। ଉପରକୁ ଆସିଲା ପରେ ଦେଖନ୍ତୁ, ଗେରୁ ଆଣିଥିଲି, ଗେରୁ ଲିପିଦେଲି। ଗେରୁ ଲିପି ଦେଲା ପରେ 8ଟା ମୁଣ୍ଡୁଳ, ମାନେ ସୂର୍ଯ୍ୟ କରାହେବ, 8ଟା ଛୋଟ ଛୋଟ ସୂର୍ଯ୍ୟ କରିଦେଲି। ଏଠି ଏଇ ପୂଜାରେ ଗେରୁ, ମୁରୁଜ, ତା ସହିତ କଦଳୀ, ଲିଆ, ଲିଆରେ ମେଞ୍ଚି କରାଯାଏ, ଚିନି ପକେଇକିରି ଗୁଳା ଯେଉଁ କରାଯାଏ, ସେଇଟା ହେଉଛି ମେନ୍ ଏଇଟାରେ। ବଟ୍ ମୁଁ ମେଞ୍ଚି କରିନି, କାହିଁକିନା ମୁଁ ମୁଆଁ କିଣିକି ଧରି ପଳେଇ ଆସିଛି। ତ ଦେଖନ୍ତୁ ସୋରିଷ ଫୁଲ, ମୁଁ ଏଠି ଦେଖନ୍ତୁ ମୁର୍ଜ ଦେଇଦେଲି, ସୂର୍ଯ୍ୟ କରିଦେଲି, ପିଢ଼ା ଦେଲି, ପିଢ଼ାରେ ଟିକେ ମାଟି ଦେଲି, ମାଟିରେ ଗୁଆଟା ଦେଇଛି। ଗୁଆଟା ରଖିଲା ପରେ ତାହିଁରେ ଚନ୍ଦନ ସିନ୍ଦୁର ଦେବି। କୁମ୍ଭ ଦେଇଦେଇଛି, କୁମ୍ଭ ବାଟି ଦେଇଛି, ଦୀପ ରଖିଦେଇଛି। ତ ଚନ୍ଦନ ସିନ୍ଦୁର ଦେବି। ଦେଖନ୍ତୁ ଚନ୍ଦନ ସିନ୍ଦୁର ଆକ୍ଚୁଆଲି ମୁଁ ଆଣିନଥିଲି, ତ ବୋଉ ଯାଇଛନ୍ତି ତଳକୁ ଚନ୍ଦନ ସିନ୍ଦୁର ଆଣିବା ପାଇଁ। ତ ମୁଁ ଚନ୍ଦନ ସିନ୍ଦୁର, ଦେଖନ୍ତୁ ଏଠି ମୋର ଫଳ, ନଡ଼ିଆ, ସବୁ ଫଳ ବି ଅଛି। ଏଇଟା ସୂର୍ଯ୍ୟଙ୍କ ପାଇଁ ଆମର ଯେଉଁ ସୋରିଷ ଫୁଲ, ବିନ୍ସ ବିନ୍ସ ଫୁଲ ଆଉ ସୋରିଷ ଫୁଲ ହେଉଛି ସେଇଟା ମେନ୍। ତ ମୁଁ ସେଇଟା ବି ଆଣିଛି। ତ ଫାଷ୍ଟ ଚନ୍ଦନ ସିନ୍ଦୁରଟା ତ ଭୁଲି ଯାଇଛି, ସେଥିପାଇଁ ଚନ୍ଦନ ସିନ୍ଦୁର, ଗୁଆରେ ଚନ୍ଦନ ସିନ୍ଦୁର ଟିକେ ଦେବି। ଦେଖନ୍ତୁ ଚନ୍ଦନ ସିନ୍ଦୁର ଦେଲେ। ମୁଁ ମୋତେ ବହୁତ ହଇରାଣ କରିଲା ରିଷୁ ପୂଜା କରିଲା ବେଳକୁ। ମୁଁ ଚନ୍ଦନ ଦେଲା ବେଳକୁ ସିଏ ଦିଏ, ସିନ୍ଦୁର ଦେଲା ବେଳକୁ ସିଏ ଦିଏ। ତ ମୁଁ ଦେଖନ୍ତୁ ଏଠି ମାଟି ଟିକେ ଦେଲି, ତାପରେ ଗୁଆ ରଖିଲି, ଗୁଆ ଉପରେ ଚନ୍ଦନ ସିନ୍ଦୁର ଦେଲି। ତାପରେ ଦେଖନ୍ତୁ ସୋରିଷ ଫୁଲ ଦେଲି, ଦୁବ ଦେଲି। ସୋରିଷ ଫୁଲ ଦେବା, ବୋନ୍ସ ଫୁଲ ମୋତେ ମିଳିଲାନି, ସେଥିପାଇଁ ସୋରିଷ ଫୁଲ ଆଉ ଦୁବ ଦେଇଦେଲି। ଦୁବ ଦେଲା ପରେ ଯେତେ ଫୁଲ, ଅପରାଜିତା ଫୁଲ, ଯାହା ଫୁଲ ଥିବ ସେଇ ଫୁଲ ସବୁ ଦେବେ। ଏଇଟା ଆକ୍ଚୁଆଲି ସୂର୍ଯ୍ୟ ପୂଜା। ତ ଏଇ ସୂର୍ଯ୍ୟ ପୂଜାଟା କରନ୍ତି ସ୍ୱାମୀ ଆଉ ସନ୍ତାନମାନଙ୍କର ଭଲ ପାଇଁ। ଦେଖନ୍ତୁ କୁମ୍ଭ ଦେଇଛି, ଘିଅ, ଦୀପ, ଆଳତି ପାଇଁ କର୍ପୂର ସବୁ ସଜାଡ଼ିକି ରଖିଛି, ହଳଦୀ ପାଣି ରଖିଛି, ମୁଆଁ ରଖିଛି, ଲିଆ ରଖିଛି। କଲା ପରେ ମୁଁ ଦେଖନ୍ତୁ ସବୁ ଯୋଗଡ଼ା ଯୋଗଡ଼ି କରିଦେଲି, ଦୀପ ଦେଇଦେଲି, ଧୂପ ଦେଇଦେଲି। ଧୂପ ଦେଇଦେଲା ପରେ ମୁଁ ଏବେ ବହି ପଢ଼ିବା ଷ୍ଟାର୍ଟ କରିବି। ଦୀପ ଦେଇଦେଲି, ବହୁତ ପବନ ହେଉଥିଲା, ଦୀପଟା ଲାଗିଲା ବେଳକୁ ବହୁତ ମୋତେ ମାନେ କଷ୍ଟ ହେଲା। ତ କେତେ କଷ୍ଟରେ ଦୀପଟା ରଖିଲି, ଜଳିଲା। ତ ଦୀପଟା ଲଗେଇଲି, ଦୀପଟା ଲାଗିଲା, ଧୂପ ଦେଲି, ଦୀପ ଦେଲି, ତାପରେ ବହି ପଢ଼ିବା ଷ୍ଟାର୍ଟ କରିବି। ରିଷୁ ଏତେ ଦୁଷ୍ଟ ହେଉଛି, ଛାତ ଉପରେ ଏପଟ ସେପଟ ଏପଟ ସେପଟ ହେଉଥିଲା, ବହୁତ ଦୁଷ୍ଟ ହେଉଥିଲା, ଗଛରେ ପାଣି ଦେଉଥିଲା। ତାକୁ ଆକ୍ଚୁଆଲି ଗାଧେଇକି ସାଙ୍ଗେ ସାଙ୍ଗେ ନେଇଯାଇଥିଲି, ସେ ଡ୍ରେସ୍ ବି ପିନ୍ଧିନି, ଡ୍ରେସ୍ ତ ତାକୁ ସେମିତି ଏପଟ ସେପଟ ନେଇଯାଇଛି। ହେଉଛି ମୋର ପୂଜା। ବୋଉ ଆଳତି ଅଛନ୍ତି, କରିବି, ପୂଜା ମୁଁ ପୂଜା ସରିଲା, କରୁଛି। ମୁଁ ଆଳତିଟା ତ ଫାଷ୍ଟ କରିବି, ଷ୍ଟାର୍ଟ କରିଛି, ସେଥିପାଇଁ ମୋତେ ବୋଉ ଟିକେ ଟିକେ କହନ୍ତି ଠାକୁରଙ୍କୁ ଏମିତି ଆଳତି କରିବା ପାଇଁ, କରିବି। ସେମିତି କରିବା ପାଇଁ, ସେଥିପାଇଁ ମୁଁ ଟିକେ ବୋଉଙ୍କୁ ପଚାରି ପଚାରି ବି କରିଦିଏ। ଦେଖନ୍ତୁ ରିଷୁ କେମିତି ଦୁଷ୍ଟ ହେଉଛି, ତ କ୍ୟାମେରାରେ ମୁଁ ଏବେ ଲାଗୁଛି। ପଢ଼ିବି ପୌଷ ରବିବାର ବ୍ରତ। ବହୁତ ଦୁଷ୍ଟ, ପୌଷ ମୋତେ ବହୁତ ରବିବାର ହଇରାଣ ବ୍ରତ କରୁଛି। କଥା ମୁଁ ପଢ଼ିବି। ଆଳତି ସରିଲା। ଆଳତି ସରିଲା ପରେ ମୁଁ ଏଠି ଆଳତି ଦେଲି। ଆଳତି ଦେଲା ପରେ ଏବେ ଦୁଇ ଚାଉଳ ଦେବି। ଦେଖନ୍ତୁ ଦୁଇ ଚାଉଳ ଦେଲା ପରେ ସିଏ ହିଁ ମୋତେ ଛଡ଼ଉଥିଲା ଦୁଇ ଚାଉଳ ଦେବା ପାଇଁ। ମାନେ ରିଷୁ ପଢ଼ା ରିଷୁ ସରିଲା। କେମିତି ପଢ଼ା ମୋ ସରିଲା ହାତରୁ ପରେ ମୁଁ ଛଡ଼ଉଥିଲା ପୂଜା ଦୁଇ ଚାଉଳ ଦେବା ପାଇଁ। ମାନେ ଯେଉଁ ପୂଜା କରନ୍ତି, ଠାକୁରଙ୍କୁ ଦେଖନ୍ତୁ ଭୋଗ ଦୁଇ ଚାଉଳ ଲଗାନ୍ତି, ଦେଲି। ଭୋଗଟା ଲଗେଇଲି। ଦୁଇ ଚାଉଳ ଦେଲା ପୂଜା ପରେ ସରିଲା ପରେ ପୂଜା ପୂଜା ସରିଲା। ଘରର ପୂଜା ପୂଜା କରିନଥିଲି, ସରିଲା ତାପରେ ପରେ ଷ୍ଟାର୍ଟ କଲି ଘରର ପୂଜା। ଘରର ପୂଜା ବିଲକୁଲ କରିନଥିଲି। ଘରର ପୂଜା ସରିଲା। ଘରର ପୂଜା ସରିଲା ପରେ ଆଜି କ'ଣ ଖାଇବି ତାର ପ୍ରିପାରେସନ୍ ପାଇଁ ଚାଲିଛି। ମୁଁ ଯାଉଛି ଭୋଗ ଦେଖିବି ଲଗେଇ କ'ଣ ସରିଲା। କରାହେଉଛି। ଭୋଗ ମୁଁ ଲଗେଇଲା ତାପରେ ସରିଲା ପରେ ଲୁଗାପଟା ଦେଖନ୍ତୁ ଥିଲା ରିଷୁ କିଛି, ବହୁତ ଲୁଗାପଟା ଦୁଷ୍ଟ ଶୁଖେଇ ହେଉଥିଲା, ଦେଲି। ମୋ ଗାଧୋଇଲା ପାଖରେ ପରେ ପାଖରେ ହେଉଥିଲା, ଡାଇରେକ୍ଟ ପଳେଇଥିଲି, ବାଣ୍ଟୁଥିଲା ଲୁଗା ପୂଜା ଶୁଖେଇ ଜିନିଷ। ନଥିଲି। ତ ବାଲକୁନିରେ କେହି ଲୁଗା ମାନେ ଟିକେ ଡ୍ରେସ୍ ବି ଶୁଖେଇଦେଲି। ପିନ୍ଧେନି। ବାଲକୁନିରେ ଲୁଗା ଟିକେ ଶୁଖେଇଦେଲି। ଦେଖ ବାଲକୁନିରେ ତ ସକାଳୁ ଉଠିଥିଲି, ଚାହା ବି ପିଇନଥିଲି। ତ ପୂଜା ସରିଲା ପରେ ଟିକେ ଚାହା ପିଇଲି। ଚାହା ପିଇଲା ପରେ ଆଉ ମୁଁ ଗୋଟେ କରିଛି ଆଜି ଡାଲମା। ଡାଲମା କରିଛି, ଭଲ ଲାଗିବ ଡାଲମା ଦେଖିପାଇଁ। ନଡ଼ିଆ, ଶିମ୍ବ, କଖାରୁ, ପାଳଙ୍ଗ ଶାଗ, ଦେଶୀ ଆଳୁ, ସାରୁ, ମୁଗ ଡାଲି ସବୁ ପଡ଼ିକିରି ଗୋଟେ ଡାଲମା ହେଇଛି। ଡାଲମା ମାନେ ବହୁତ ପାଣି ନାହିଁ, ଟିକେ ଶୁଖିଲା ଟାଇପ୍ର ଡାଲମା ହେଇଛି। ଡାଲମାକୁ ପରଟା, ପରଟା ହେଇଛି। ତ ଅଲରେଡ଼ି ଡାଲମା ପରଟା ସରିଲାଣି, ମୁଁ ଖାଇବି। ଆଉ ସାଙ୍ଗମାନେ, କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚୟ ଜଣାଇବେ। ଆଉ କିଛି ଯଦି ମାନେ ମୋର ଯଦି ଭୁଲ ହୁଏ, ତାହେଲେ ନିଶ୍ଚୟ କମେଣ୍ଟରେ ବି କହିବେ। ଆଉ ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ସାଙ୍ଗମାନେ। ଆଉ ମୁଁ ଆଉ ଥରେ ନିଶ୍ଚୟ ବ୍ଲଗ୍ ଆଣିବି, ନୂଆ ବ୍ଲଗ୍। ବାଏ, ଜୟ ଜଗନ୍ନାଥ।